ଆଇ ଆଇ ମୁଁ ଖାଇକି କ'ଣ ଯିବି? ମୁଁ ପାଠ ପଢ଼ିବାକୁ ଯିବି ବା। କ'ଣ ଖାଇବାକୁ ଦେ ଆଇ। ମୁଁ ଖାଇଦେଇ ଜଲ୍ଦି ଜଲ୍ଦି ଯାଏ। ଆଲୋ ମା ପରି, ଦେଖେ ବା କ'ଣ ଟିକେ ଥିବ ଖାଇଦେଇ ଯିବୁ। କ'ଣ ସଉଦାପତ୍ର ତ ସବୁ ସରିଯାଇଛି, କ'ଣ କରିବି ଆଉ। ଦେଖୁନୁ କ'ଣ ଟିକେ ଖାଇଦେ। ହଉ ଆଇ ମୁଁ ଦେଖୁଛି କ'ଣ ଅଛି ଟିକେ ଖାଇଦେବି ଆଉ। ତୁ ବ୍ୟସ୍ତ ହନି ଆଇ, ମୁଁ ଦେଖୁଛି। ଆରେ ଏ ତ ଖାଲି ଅଛି, ଲାଗୁଛି ଦେଖିଲେ। ହଁ କ'ଣ କରିବି ଯେ? ଆଇକି କ'ଣ କହିବି? ମୁଁ କହିବି ଯେ ହଁ ମୁଢ଼ି ଥିଲା, ମୁଁ ଖାଇଦେଇଛି ଆଇ। ନହେଲେ ଆଇ ମନ ଦୁଃଖ କରିବ। ହଁ ମିଛ କହିଦେବି ଆଉ। ଏ ଠାକୁରେ ମୋତେ କ୍ଷମା କରିବ। ମୁଁ ଆଈକୁ ମିଛ କହିବି, ନହେଲେ ଆଈ ମନ ଦୁଃଖ କରିବ। ହଁ ଆଈ ମୁଁ ଖାଇଦେଲି, ମୁଢ଼ି ଥିଲା। ତୁ ମନ ଦୁଃଖ କରେନି ଆଈ, ମୁଁ ଆସୁଛି। ଆରେ ମା ଟିକେ ଶୁଣୁ ବା। କ'ଣ କହୁଛି? ତୁ ଟିକେ ସେ ସାହୁ ଦୋକାନକୁ ଯାଇ ପରିବା ପତ୍ର ଆଉ କ'ଣ ଜିନିଷ ଟିକେ ଆଣି ଦିଅନ୍ତୁନୁ। ଯା ବା କହିକି ଆଣିବୁ। ଆଇ ସେ କ'ଣ ଖାଲିଟିରେ ଦବ କି? ରାଗିବ ଯଦି ମୁଁ କ'ଣ କହିବି? ଆଇ ନାଇଁ ସେ ଦବ। ତୁ ତାକୁ କହିବୁ ମୋ ଆଈ ଭତ୍ତା ପାଇଲେ ତୋ ଦୋକାନ ବାକି ଦେଇଦବ। ହଉ ଲୋ ମା, ଯା ଟିକେ କହିକି ଆଣିଦବୁ। ହଉ ଆଈ ମୁଁ ଆସୁଛି। କହିବି ଯଦି ସେ ନ ଦିଏ ତାହେଲେ ମୁଁ ପଳେଇ ଆସିବି। ତୁ ବ୍ୟସ୍ତ ହବୁନି ହେଲେ ଆଈ, ମୁଁ ଆସୁଛି। ଆରେ ଯାଉଛି ତ ଧୀରେ ଧୀରେ। ବାଟ କେତେବେଳେ ସରିବ କେଜାଣି? ଏତେ ବାଟ ହେଲାଣି। ହଁ ସେ ସାହୁକାର କି ଦବ କି ନାହିଁ? କ'ଣ କରିବି ଯେ? ଯାଉଛି ଦେଖେ ସେ ଦବ କି ନାହିଁ। ଆରେ ଚାଲ ଜଲ୍ଦି, କେତେ ଲେଟ୍ କରୁଛୁ? ଟିକେ ଜଲ୍ଦି ଚାଲୁନୁ। ଯିବା ପୁଣି ଆଣିକି ଆସିବା ନା ନାହିଁ ସଉଦାପତ୍ର। ଚାଲ ଜଲ୍ଦି ଯିବା, ନା କ'ଣ କହୁଛୁ? ହଁ ମା ଚାଲ। ମୁଁ ଟିକେ ଆଜି ଦେଖିନେବି। ଆରେ ହଁ ତୁ ଜଲ୍ଦି ଚାଲ। ଖାଲି ତ ତୋର ସବୁବେଳେ କାମକୁ ଦି କାମ ଲଗଉଛୁ ମୋତେ। ଆରେ ଦୋକାନରେ ତ ସବୁ ଜିନିଷ ଅଛି। ହଁ ଦେଖିଦେ ଟିକେ ଭଲସେ କ'ଣ ନେବି ଆଉ। ଟିକେ ଦେଖିଦିଏ। ଆରେ ଭାଇ ଏସବୁ ଜିନିଷ ଟିକେ ଆମକୁ ଦିଅ, ମୁଁ ଲିଷ୍ଟ କରି ନେଇ ଆସିଛି। ନା କ'ଣ କହୁଛନ୍ତି? ହଁ ଲିଷ୍ଟ ଦିଅନ୍ତୁ, ମୁଁ ଦେଇଦଉଛି। ହଉ ଠିକ୍ ଅଛି। ତାହେଲେ ରାମୁ ଦେ ଚିଠାଟା ଦେ ଜଲ୍ଦି। ସେ ଭାଇନାଙ୍କୁ ଦେଇଦେ। ନା କ'ଣ କହୁଛୁ? ଦେ ଜଲ୍ଦି। ଆରେ ହଁ ଭଉଣୀ, ମୁଁ ଜାଣିଛି ତମର ତ ଯାହା ଡେଲି ସଉଦା ଯାଏ ମୋତେ ଜଣା। ଲିଷ୍ଟ ଆଉ କ'ଣ ଦରକାର, ମୁଁ ଜାଣିଛି ସବୁ ଜିନିଷ। ମୁଁ କିଣ୍ଡର ଜୟ ନେବି। ମୁଁ ଜାଣିନି, ମୁଁ କିଣ୍ଡର ଜୟ ନେବି। ଆରେ ହଁ ତୁ ନବୁ, କାହିଁ ବ୍ୟସ୍ତ ହଉଛୁ? ମୁଁ ସଉଦା କିଣି ସାରେ, ତାପରେ ତୁ କିଣ୍ଡର ଜୟ ନବୁ, ବୁଝିଲୁ? ହଁ କିଣ୍ଡର ଜୟ ଅଛି, ଗଲାବେଳେ ମୁଁ ଦେବି। ହଉ ଠିକ୍ ଅଛି। ରାମୁ ତୁ ଦେ। ଆରେ ଚିଠାଟା ଦଉନୁ, କାହିଁ ସେମିତି ହଉଛୁ? ଦେ ଜଲ୍ଦି।
ତୁମେ ବ୍ୟସ୍ତ ହୁଅନି, ଦେଇ ଦଉଛି। ଆରେ ହଁ ହଁ, ଦିଅ ଦିଅ, ଜଲ୍ଦି ଦିଅ। କ'ଣ ଲେଖା ହେଇଛି? ଚାଉଳ, ଡାଲି, ସୋରିଷ, ଜିରା, ହଳଦୀ ଗୁଣ୍ଡ, ଆଳୁ, ସାମ୍ପୁ ଆଉ ମସଲା। ଏତିକି ତ ମା, ମୁଁ ତାହେଲେ ଦେଇ ଦଉଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଛିଡ଼ା ହୁଅନ୍ତୁ, ମୁଁ ପ୍ୟାକିଂ କରି ଦଉଛି। ଆରେ ହଁ ହଁ, ମୋର ଚକୋଲେଟ୍ ଆଉ କିଣ୍ଡର ଜୟ ବି ଦେବ। ହଁ ହଁ, ଦେଖିଦିଅ କୋଉ ଚକୋଲେଟ୍ ଆଉ କ'ଣ ନେବ କୁହ, ମୁଁ ଦଉଛି। ଆରେ ହଁ, କିଣ୍ଡର ଜୟ ଆଉ 5 ଷ୍ଟାର ଆଉ ଡେରି ମିଲ୍କ। ହଁ ହଁ, ଏଇଗୁଡ଼ା ଦିଅ। ହଉ ଭାଇ, ଠିକ୍ ଅଛି, ସେ ଯାହା କହୁଛି ଦେଇଦିଅ। ହେଲେ ଗୋଟେ ଚକୋଲେଟ୍ ଦିଅନ୍ତୁ, ସେ ସବୁବେଳେ ଚକୋଲେଟ୍ ଖାଉଛି। ହଉ ମା, ଠିକ୍ ଅଛି। ହଉ ମା, ନିଅନ୍ତୁ। ଏଥିରେ ସବୁ ଜିନିଷ ମୁଁ ରଖିଦେଇଛି। ସବୁ ଆପଣଙ୍କ ଚିଠା ଅନୁସାରେ ଦେଇଛି। ହଁ ହଁ, ମୋ ଚକୋଲେଟ୍ ଆସିଗଲା। ମାମା ଚକୋଲେଟ୍। ହଁ, ମୋ ଚକୋଲେଟ୍ ଆସିଗଲା। ହଁ ହଁ, ମୁଁ ବହୁତ ଖୁସି। ହଉ ଠିକ୍ ଅଛି ଭାଇ, ତାହେଲେ ପଇସା ରଖନ୍ତୁ। ଆଉ କେତେ ହେଲା ହିସାବ କରି କୁହନ୍ତୁ। ଆରେ ଆପଣ ତ ଚିହ୍ନା ଲୋକ, କାହିଁ ବ୍ୟସ୍ତ ହଉଛନ୍ତି? ଯାହା କିଛି ଅଧିକ ହେଇଥିବ ଆର୍ଥରକୁ ଦେଇଦେବେ ଆଉ କ'ଣ। ହଁ ହଁ, ଠିକ୍ କହିଛନ୍ତି। ତାହେଲେ ଦେଖନ୍ତୁ କେତେ ହେଲା। ମୁଁ ଅଧିକ ଟିକେ ପଇସା ଆଣିପାରିଲିନି ଆଉ। ତାହେଲେ ଦେଖିଦିଅନ୍ତୁ ଆଉ କେତେ କ'ଣ ହଉଛି। ଆରେ ହଁ ମା, ଆପଣଙ୍କର 550 ଟଙ୍କା ହଉଛି। ତ ଆପଣ ଦିଅନ୍ତୁ ଆଉ କ'ଣ। ଯଦି କିଛି ବାକି ରହିବ ଠିକ୍ ଅଛି, ବ୍ୟସ୍ତ ହୁଅନ୍ତୁନି। ହଁ ହଁ, ଆପଣ ଏଇ 5 ଟଙ୍କା ରଖିଥାନ୍ତୁ। ମୁଁ ତ ଆଉ କିଛି ଆଣିନି, ତ ମୁଁ ପଠେଇଦେବି ମୋ ପୁଅ ହାତରେ। ଆପଣ ଜମା ବି ବ୍ୟସ୍ତ ହେବେନି। ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଆପଣ ଚିନ୍ତା କରନ୍ତୁନି। ଆରେ ଆଜି ତ ଦୋକାନରେ ଗହଳି ଲାଗୁଛି। କ'ଣ କେଜାଣି କୋଉମାନେ ଥିବେ। ମୁଁ କ'ଣ କରିବି? ହଁ ଦେଖେ। ଆରେ ରାମୁ, ତୁ ଏଠି? ଆଉ ଆଣ୍ଟି ଆପଣ ବି ଅଛନ୍ତି? କ'ଣ ସଉଦା ପାଇଁ ଆସିଥିଲେ ନା କ'ଣ? ହଁ ହଁ, ଆଣ୍ଟି ସଉଦା ପାଇଁ ବୋଧେ ଆସିଛନ୍ତି, ସରିଗଲାଣି। ଆରେ ରାମ, ତୁ ଏଠିକୁ କ'ଣ ପାଇଁ ଆଇଛୁ? ସଉଦା ପାଇଁ ନା କ'ଣ? ମୁଁ ବି ଆସିଛି। ଯାହା ହଉ ଦେଖା ହେଇଗଲା, ଭଲ ହେଲା। ହଁ ହଁ, ଚାଲୁନୁ ଆମେ ସାଙ୍ଗ ହୋଇ ଟିକେ ଖେଳିବା। ଆରେ ଦୋକାନକୁ ସଉଦା ପାଇଁ ଆସିବିନି, ଆଉ କ'ଣ ଏଠି ଖେଳିବାକୁ ଆଇଛି? ରାମୁ, ଏ କି କଥା ଧନ? ସେ ତ ସାଙ୍ଗ, ତତେ ଭଲସେ କଥା ହଉଛି, ତୁ ତାକୁ ଏମିତି କ'ଣ କହୁଛୁ? ନାଇଁ ଆଣ୍ଟି, ସେ ସେମିତି କୁହେ, ମୁଁ କିଛି ଭାବୁନି ମ। ମୁଁ ପଚାରିଦେଲି ନା, ଏମିତି ସେ ରାଗି ଯାଉଛି। ହଉ ଠିକ୍ ଅଛି, ତୁମେ ମାନେ ଯାଅ, ମୁଁ ଯିବି ଆଉ ପଛରେ। ଆରେ କାଇଁ, ଆମ ସାଙ୍ଗରେ ଚାଲୁନୁ। ତୋର କ'ଣ ଆଣିବା କଥା ନେଇ ଆସ, ତାପରେ ଆମ ସାଙ୍ଗରେ ସାଙ୍ଗ ହେଇ ଯିବା। ଆରେ ହଁ ପରି, ତୋର କ'ଣ ଆଣିବୁ ନେଇ ଆସେ। ସାଙ୍ଗ ହେଇକି ଆମେ ତମ ଘର ଯାଏ ଯିବୁ, ତୋତେ ଛାଡ଼ିଦେବୁ ସେଇଠି। ନାଇଁ ଆଣ୍ଟି, ଆପଣ ଯାଆନ୍ତୁ, ମୁଁ ନେଇକି ପଛରେ ଯିବି। ଆପଣ ଆଗେ ଯାଉନାହାନ୍ତି। ମୁଁ କେମିତି କହିବି ଯେ ପଇସା ଆଣିନି? ମୁଁ ଜାଣିଛି ସେ କାହିଁକି କିଛି କହୁନି, କାହିଁକି ନା ସେ ସାଙ୍ଗରେ ପଇସା ଆଣିନି, ସେଥିପାଇଁ ସେ ଲାଜରେ କିଛି କହୁନି। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାକୁ ଦଉଛି। ନାଇଁ, ମୋ ମା ନା ପଇସା ଦେଇଥାନ୍ତେ, ଭତ୍ତା ପାଇନାହାନ୍ତି ନା, ସେଥିପାଇଁ କହିଲେ କି ଭତ୍ତା ପାଇଲେ ଆପଣଙ୍କ ଦୋକାନ ପଇସା ଦେଇଦେବେ। ଆପଣ ଯଦି କିଛି ଦେବେ ତାହେଲେ ଦିଅନ୍ତୁ, ନହେଲେ ମୁଁ ଯାଉଛି ଆଉ। ଆଣ୍ଟି, ମୁଁ ଆସୁଛି। ଆପଣମାନେ ଆସନ୍ତୁ, ମୁଁ ସିଆଡ଼େ ପାଠ ପଢ଼ିବାକୁ ଯିବି। ରାମୁ ଆଜି ଯିବନି ନା କ'ଣ? ହଉ ହଉ, ମୋର ଲେଟ୍ ହବ, ମୁଁ ଆସୁଛି। ଆରେ ନାଇଁ ନାଇଁ ମା, ତୁ ବ୍ୟସ୍ତ ହନି, ତୋର ଯାହା ବି ନେବା କଥା ନେ, ମୁଁ ପଇସା ଦେଇଦେବି। ଆରେ ଭାଇ ନା, ପରି ଯାହା ନେବ ତାକୁ ଦିଅନ୍ତୁ, ମୁଁ ତାକୁ ପଇସା ଦଉଛି। ଆରେ ନାଇଁ ନାଇଁ, ମୁଁ ତାକୁ ଦଉଛି, ତା ମା ଭତ୍ତା ପାଇଲେ ସେ ଦେଇଦବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ ପରି ଦେଖେ, ଯାହା ନବା କଥା କହ, ମୁଁ ତୋତେ ଦଉଛି ଆଉ ତୁ ନେଇକି ଯା। ତୋ ମା ଭତ୍ତା ପାଇଲେ କହିଛି ପଇସା ପଠେଇଦବ। ଆଉ ତୁ ବ୍ୟସ୍ତ ହନି ହେଲା, ନେଇକି ଯା। ଆରେ ନାଇଁ, ମୋତେ ଡାଲି ଆଉ ଚାଉଳ ଆଉ ଫୁଟଣ ଆଉ ଆଳୁ ଦିଅନ୍ତୁ। ପରିବା ତ ଆଉ କିଛି ନାହିଁ, ଆଉ ଏତିକି ଦେଇ ଦିଅନ୍ତୁ। ମୁଁ ଦେଇ ଦଉଛି ଏଇ ରାମୁଙ୍କ ବ୍ୟାଗରେ, ତୁ ତମ ଘର ପାଖରୁ କାଢି ନେଇଯିବୁ ହେଲା। ହଉ ତାହେଲେ ଆଣ୍ଟି, ଚାଲନ୍ତୁ ଯିବା। ସବୁ ଜିନିଷ ତ ହେଇଗଲା ଏଥିରେ। ଯାହା ହଉ ଆପଣ ମୋତେ କେତେ ସାହାଯ୍ୟ କରୁଛନ୍ତି।